रामचंद्र की जय। ସତ୍ୟ ମାତା ପିତା ଜ୍ଞାନମ ଧର୍ମଂ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼େତେ ମମ ବାନ୍ଧବା। ମଣିଷର ସଦ୍ଗୁଣ, ମଣିଷର ଯେତେକ ସଦ୍ଗୁଣ ସେଗୁଡ଼ିକ ତା'ର ପରମ ହିତୈଷୀ। ତେଣୁ ସେମାନଙ୍କୁ ବା ମଣିଷର ଗୁଣକୁ ତା'ର ଆତ୍ମୀୟ ବନ୍ଧୁବାନ୍ଧବ ସହିତ ମଧ୍ୟ ତୁଳନା କରାଯାଇଛି। ତା ଅର୍ଥ ମଣିଷର ସଦ୍ଗୁଣ ତା ପ୍ରତି ତ କରଣୀୟ, ମଣିଷର ସଦ୍ଗୁଣ କରଣୀୟ। ତା ଛଡ଼ା ଏଇ ସଦ୍ଗୁଣ ତାକୁ ସଦାବେଳେ ନାନା ବାଧାବିଘ୍ନରୁ ବଞ୍ଚାଇଥାଏ ଏବଂ ସଦ୍ଗୁଣ ତାକୁ ସମାଜରେ ସ୍ଥିତି ପ୍ରଦାନ କରିଥାଏ। ସେ ପ୍ରଶଂସାର ପାତ୍ର ହୋଇଥାଏ ଏବଂ ସେ ସଦ୍ଗୁଣ ଦ୍ୱାରା ସେ ଚିହ୍ନିତ ହୁଏ ସମାଜରେ। ତେଣୁ ସଦ୍ଗୁଣ ଗୁଡ଼ିକ ମଣିଷର ବନ୍ଧୁବାନ୍ଧବ ରୂପରେ କଳ୍ପନା କରାହେଇଛି। ଯଥା ସତ୍ୟ ମୋର ମାତା, ପିତା ମୋର ଜ୍ଞାନ, ଧର୍ମ ମୋର ଭ୍ରାତା, ଦୟା ମୋର ସଖା, ଶାନ୍ତି ମୋର ପତ୍ନୀ ଏବଂ କ୍ଷମା ମୋର ପୁତ୍ର। ଏଇ ଯେଉଁ ଛଅଟି ଗୁଣ, ଏଇ ଛଅଟି ଗୁଣକୁ, ଏଇ ଯେଉଁ ସତ୍ ଗୁଣ, ଏଇ ସତ୍ ଗୁଣକୁ ମଣିଷର ଅତି ଆତ୍ମୀୟ ଭାବରେ କଳ୍ପନା କରାଯାଇଛି ଏବଂ ଏଇ ଗୁଣ ମଣିଷକୁ ସଦାବେଳେ ସମସ୍ତ ବିପତ୍ତିରୁ ମଧ୍ୟ ଉଦ୍ଧାର କରିଥାଏ। ସିୟାବର ରାମଚନ୍ଦ୍ର କି ଜୟ।